ପାଇଁ, ଦେଶକୁ ସ୍ୱାଧୀନତା ଆଣିବା ପାଇଁ ଏ ଅଞ୍ଚଳର ବୀର ପୁରୁଷମାନେ ଶହୀଦ ହେଇଥିଲେ। ସେଇ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ, ତାଙ୍କର ଯେଉଁ ଅବଦାନ ଥିଲା ଦେଶ ସ୍ୱାଧୀନ ହେବାରେ, ତାଙ୍କ ଅବଦାନକୁ ମନେ ପକାଇବା ପାଇଁ ଏ ଅଞ୍ଚଳରେ ଏ ଜନସାଧାରଣ ଆଜି ରୁଣ୍ଡୀଭୂତ ହେଇଛନ୍ତି। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ତାଙ୍କର ଏଥିରେ ମାଲ୍ୟାର୍ପଣ କଲୁ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଜାଣିଛି, ଧାମନଗର ମାଟି ଏ ଲୁଣିଆ ମାଟି, ବୀରର ମାଟି। ଏଠି ବୀର ଯବାନ ମାନେ, ବୀର ପୁରୁଷମାନେ ଜନ୍ମ ନେଇଥିଲେ ଏବଂ ତାଙ୍କର ଦାୟଦ ହିସାବରେ ଆମେ ତାଙ୍କୁ ମନେ ପକାଇବା ପାଇଁ, ତାଙ୍କର ଯେଉଁ ସାହସ ଥିଲା, ତାଙ୍କର ଯେଉଁ ଶକ୍ତି ଥିଲା, ତାଙ୍କର ଯେଉଁ ଦେଶକୁ ସ୍ୱାଧୀନ କରିବା ପାଇଁ ଇଂରେଜମାନଙ୍କ ପାଖରେ ମୁଣ୍ଡ ନ ନୁଆଇଁ ତାଙ୍କ ଦ୍ୱାରା ସେମାନେ ନିହତ ହୋଇଥିଲେ, ସେଇ ଯେଉଁ ପରାକ୍ରମୀକୁ ମନେ ପକାଇବା ପାଇଁ ଆଜି ଆମେ ସମସ୍ତେ ରୁଣ୍ଡୀଭୂତ ହୋଇଛୁ। ମୁଁ ଆଶା କରିବି ପ୍ରତିବର୍ଷ ମଧ୍ୟ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବହୁ ଲୋକ ଏଠି ରୁଣ୍ଡ ହେଉଛନ୍ତି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଧନ୍ୟବାଦ। 7 ଦିନ କାର୍ଯ୍ୟକ୍ରମ ଶହୀଦମାନଙ୍କୁ ସମ୍ମାନ। 42 ମସିହା ସ୍ୱାଧୀନତା ସମୟରେ, ସଂଗ୍ରାମ ସମୟରେ ଧାମନଗର ଅଞ୍ଚଳ ଏକ ସ୍ୱାଧୀନତା ସଂଗ୍ରାମୀ ମାଟି ଏବଂ ସଚେତନ ନାଗରିକ ମଧ୍ୟ। ତେଣୁ ସ୍ୱାଧୀନତା ସମୟରେ ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ସେତେବେଳେ ମୁରଲୀଧର ଜେନା ପ୍ରାକ୍ତନ ବିଧାୟକ, ତାଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଚାଲିଥିଲା ସ୍ୱାଧୀନତା। ତେଣୁ ଯେଉଁ ଶହୀଦ ହେଇଥିଲେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ। ଏଟା 83ତମ ଇଏ ହେଉଛି ଶହୀଦ ସ୍ମୃତି ଦିବସ। ତେଣୁ ଏ ମାଟି ଆଶା କରୁଥିଲା, ଏ ସଂଗ୍ରାମୀ ମାଟି ଆଶା କରୁଥିଲା ଯେ ଲୋକଙ୍କର ସଂଗ୍ରାମୀର ଚେତନା ଉଦ୍ରେକ ହଉ। ଆଜି ଦିନରେ ସମୟକ୍ରମେ ଲୋକମାନଙ୍କ ଭିତରେ ଗୋଟେ ହୀନମନ୍ୟତା ସୃଷ୍ଟି ହେଇଛି। ଏ ହୀନମନ୍ୟତା ଦୂର କରିବା ଏବଂ ଆଜି ଶପଥ ନେବା, ଏଇ ଯେଉଁ 83 ବର୍ଷ ତଳେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ବର୍ତ୍ତମାନ ଭାରତବର୍ଷରେ ମଧ୍ୟ ସେ କାର୍ଯ୍ୟକ୍ରମ ଦରକାର ଅଛି। ଆଜି ହିପୋକ୍ରେସି ଚାଲିଛି ଏଠି, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ବ୍ୟବସ୍ଥା ଚାଲିଛି। ତେଣୁ ଏଇ 83 ବର୍ଷରେ ଯେଉଁମାନେ ଆଜି ବ୍ରଜଙ୍କୁ ଦେଖୁଥିଲି, ଯେଉଁ ସ୍ୱାଧୀନତା ସଂଗ୍ରାମୀ ବସିଛନ୍ତି, ଯେ ଭଲ ପାଇବାର ଯେଉଁ ଆଭିମୁଖ୍ୟ ଲକ୍ଷ୍ୟ ନେଇ ସେଠି ବସିଛନ୍ତି ଏବଂ କେମିତି ଆଗକୁ ନେବେ ଅଞ୍ଚଳକୁ ଏବଂ ଦେଶକୁ, ଏ ଯେଉଁ ପ୍ରକ୍ରିୟା ଥିଲା, ଏ ପ୍ରକ୍ରିୟା କିଛି ବ୍ୟତିକ୍ରମ ହେଇଛି। ତେଣୁ ଆମେ ସମସ୍ତେ ସଚେତନ ହେବା ଦରକାର, ଗଣତନ୍ତ୍ରକୁ ବଞ୍ଚାଇବା ଦରକାର।